ଖୋର୍ଦ୍ଧା ଜିଲ୍ଲା ଭୂଷଣପୁର ଗ୍ରାମ ପଞ୍ଚାୟତରେ ସ୍ୱଚ୍ଛ ଭାରତ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଭୂଷଣପୁର ଅଞ୍ଚଳର ପରିବେଶ ସ୍ୱଚ୍ଛ ରହୁନଥିବାରୁ ଲୋକମାନେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଓଡ଼ିଶାର ପ୍ରମୁଖ ସ୍ୱେଚ୍ଛାସେବୀ ଅନୁଷ୍ଠାନ ନିରଙ୍କାରୀ ମିଶନ ପକ୍ଷରୁ ସଫେଇ କାର୍ଯ୍ୟକ୍ରମ ହୋଇଥିଲା। ନିରଙ୍କାରୀ ମିଶନ ଭୂଷଣପୁର ଶାଖା ଆନୁକୂଲ୍ୟରେ ଭୂଷଣପୁର ବାଲିପୋଖରୀ ଏବଂ ମେଡିକାଲ ପରିସରକୁ ସଫେଇ କରାଯାଇଛି। ଭୂଷଣପୁରର ମୁଖ୍ୟ ଯୁଧିଷ୍ଠିର ସାହୁଙ୍କ ନେତୃତ୍ୱରେ ଅନୁଷ୍ଠାନର ଶତାଧିକ ସଦସ୍ୟ ହାତରେ କୋଡ଼ି କୋଦାଳ ଝୁଡ଼ି ଧରି ପୋଖରୀ ଏବଂ ମେଡିକାଲ ସଫେଇ କରିଥିଲେ। ପରିବେଶ ସୁସ୍ଥ ରହିଲେ ମାନବ ସମାଜ ସୁସ୍ଥ ରହିପାରିବ ବୋଲି ମତ ରଖିଥିଲେ ଏବଂ ପରିବେଶ ସୁସ୍ଥ ରହିଲେ ଭାଇଚାରା ବୃଦ୍ଧି ପାଇବ ବୋଲି ମତବ୍ୟକ୍ତ କରିଥିଲେ। ମୋବାଇଲ ଟିଭି ବାବାଜୀ ହରଦେବ ସିଂହ ଅନୁସାରେ ସବୁ ବର୍ଷ ଆମର ଏମିତି ଚାଲୁଛି ସ୍ୱଚ୍ଛତା ସ୍ୱଚ୍ଛଳ ପୋଖରୀ ରିଭର ଲେକ୍ ସବୁ ଆଜି ଯେମିତି ସେବା କରୁଛୁ ମାଧ୍ୟମରେ ଭାଇ ଭଉଣୀ ସହଯୋଗ ମାଧ୍ୟମରେ ଆଗକୁ ଯେମିତି ଆହୁରି ଭଲ ଭାବରେ ସେମିତି ସେବା କରିବୁ ଏମିତିକି ଆସିବା ନିରଙ୍କାରୀ ମିଶନର ଜଣେ ସେବକ ଅଛି। ଏଠି ଭୂଷଣପୁର ବ୍ରାଞ୍ଚ ଏକ ରେଜିଷ୍ଟର୍ଡ଼ ବ୍ରାଞ୍ଚ ନିରଙ୍କାରୀ ମିଶନର ଏକ ରେଜିଷ୍ଟର୍ଡ଼ ବ୍ରାଞ୍ଚ ଆଉ ଏବଂ ତାକୁ ପରିଚାଳନା କରୁଛନ୍ତି ଆମର ମୁଖ୍ୟ ଯୁଧିଷ୍ଠିର ସାହୁଜୀ ଏବଂ ଏହାର ମୁଖ୍ୟ ସମୟର ସଦ୍ଗୁରୁ ମାତା ସୁଧିକାଜୀଙ୍କର ଅପାର କୃପାରୁ ଆଜି ବିଶ୍ୱରେ ଭାରତବର୍ଷରେ ଅନେକ ଜାଗାରେ ଇଏ ସେବାର ମାନେ ସେବା ହାତକୁ ନିଆଯାଇଛି ଏବଂ ଭୂଷଣପୁର ବ୍ରାଞ୍ଚ ତରଫରୁ ଏ ବାଲିପୋଖରୀ ଏବଂ ଭୂଷଣପୁର ହସ୍ପିଟାଲକୁ ଆଜି ପ୍ରଥମ ପ୍ରୋଜେକ୍ଟ ମିଶନ ପ୍ରୋଜେକ୍ଟ ଅମୃତ ଭାବରେ ନିଆଯାଇ ତା'ର ସେବା କାର୍ଯ୍ୟ ସଫେଇ କାର୍ଯ୍ୟ ଆରମ୍ଭ ହୋଇଛି। ଏ ଏକ ବିଶ୍ୱ ଭାଇଚାରାର ମିଶନ। ଏଠି ଭାଇଚାରା ସୃଷ୍ଟି କରିବା ଏବଂ ସମାଜରୁ କୁସଂସ୍କାର ଦୂର କରିବାର ଲକ୍ଷ୍ୟ ଏବଂ ଏ ଏକ ସ୍ୱତନ୍ତ୍ର ଧର୍ମ ଯେଉଁ ଧର୍ମ ଯାହାକୁ ସମସ୍ତ ସଂସାରରେ ସମସ୍ତଙ୍କୁ ହିନ୍ଦୁ ମୁସଲିମ ଶିଖ ଇସାଇ ସମସ୍ତଙ୍କୁ ଗୋଟିଏ ସ୍ଥାନରେ ବସିକରି ବିଶ୍ୱ ଭାଇଚାରା ସୃଷ୍ଟି କରିବାର ମିଶନ ଏବଂ ବିଶ୍ୱରୁ ୱାର୍ଲଡ ୱିଦାଉଟ୍ ୱାଲ୍ସ ବିଶ୍ୱ ପାଚେରୀ ବିହୀନ ସଂସାର ଗଢ଼ିବା ନିମନ୍ତେ ଇଏ ଶପଥ ନେଇ ଆଜି ମିଶନ ଆଗକୁ ଯାଉଛି ଏବଂ ସମୟର ସଦ୍ଗୁରୁଙ୍କ ଅପାର କୃପାରୁ ଆମର ମୁଖ୍ୟ ଯିଏ ଯୁଧିଷ୍ଠିର ସାହୁଜୀ ଯିଏ ଶିକ୍ଷକ ଅଛନ୍ତି ସିଏ ତାଙ୍କର ସମସ୍ତ ସମୟକୁ ମିଶନର ସେବାରେ ନିୟୋଜିତ କରି ଏବଂ ଆମର ସେବା ଦଳ ମହାତ୍ମା ଯେଉଁ ସେବା ଦଳ ଇନଚାର୍ଜ ଅଛନ୍ତି ଆମର ସୁଶାନ୍ତ ଜୀ ଏବଂ ଭଉଣୀ ଆମର ଜଣେ ଅଛନ୍ତି ଦୀପାଜୀ ସିଏ ସମସ୍ତଙ୍କର କୃପାରୁ ସମ ମା ଭଉଣୀମାନଙ୍କର ସ୍ନେହ ସଦିଚ୍ଛାକୁ ଏକତ୍ରିତ କରି ବିଶ୍ୱ ଭାଇଚାରା ସୃଷ୍ଟି କରିବା ନିମନ୍ତେ ଇଏ ଏକ ପରିବାର ଇଏ ପରିବାର ଯେଭଳି ସଂସାରକୁ ସୁଖ ଦିଏ ସେବା ଦିଏ ସତ୍ସଙ୍ଗ ଦେବା ନିମନ୍ତେ ସମସ୍ତେ ଏକତ୍ରିତ ହୋଇଛନ୍ତି। ତେଣୁ ସମସ୍ତଙ୍କୁ ଆଜି ମିଶନ ତରଫରୁ ଧନ୍ୟବାଦ ଜଣାଇଯାଉଛି। ଇଏ ଅଞ୍ଚଳବାସୀଙ୍କର ଆଶୀର୍ବାଦ କାମନା କରୁଛୁ। ଧନ୍ୟ କାର୍ଯ୍ୟ